ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଦେଖେଇବି ଉଷା ଜାନୋମି ମେସିନ୍ରେ କେମିତି ପିକୋ ଷ୍ଟିଚ୍ଟା କେମିତି ହୁଏ, ଶାଢ଼ୀର ପିକୋ ସିଲେଇଟା କେମିତି ହୁଏ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ। ପିକୋଟା ବହୁତ ଇଜି, କିନ୍ତୁ ଯେଉଁମାନେ ସିଲେଇ ଶିଖିଛନ୍ତି ସେମାନେ ଶୀଘ୍ର ଶୀଘ୍ର କରିପାରିବେ। ଯେଉଁମାନେ ସିଲେଇ ଜାଣିନାହାନ୍ତି, ତାଙ୍କ ଟିକେ କରିବା ପାଇଁ ଏ ମେସିନ୍ରେ ଟିକେ କଷ୍ଟ ହେବ। ଫାଷ୍ଟ ଏମିତି ଦେଖନ୍ତୁ, କପଡ଼ାଟାକୁ ଏମିତି ରଖିନେବେ, ଛୁଞ୍ଚି ତଳକୁ ରଖିକି ଏମିତି ତଳକୁ କରିଦେବେ। ତାପରେ ଏଠି ସେଟିଂଟା ଦେଖିବେ, ଏ ବି ସିରେ ଆମକୁ ସିର ଜିଗଜାଗ ଅଛି, ସେଥିପାଇଁ ମୁଁ ଇରେ ଥିଲା ସିକୁ ନେଇ ଆସିଲି, ସିରେ ରଖିଦେଲି ଜିଗଜାଗ ପାଇଁ। ଆଉ ଏବେ ଆମେ ଏଇଠି ବଡ଼ ଛୋଟ କରିନେବା। ସିଲେଇଟା ଆମର କେତେ ବଡ଼ ଛୋଟ ରଖିବା, ଯେତେ ଛୋଟ ରଖିବେ ସେତେ ଫିନିସିଂଟା ଭଲ ଆସେ। ସେଥିପାଇଁ ମୁଁ 1.5ରେ ରଖିଛି। ଚାଲନ୍ତୁ, ଏବେ ଦେଖାଉଛି ସିଲେଇଟା କେମିତି ଆସୁଛି, କେମିତି 1.5ରେ ରଖିଲେ କେତେ ଫିନିସିଂରେ ସିଲେଇଟା ହେଉଛି, ସେଇଟା ଦେଖନ୍ତୁ। ମୁଁ ଏବେ ଦେଖାଉଛି, ଦେଖନ୍ତୁ ସାଇଡ଼ରୁ କେତେ ସୁନ୍ଦର ଲାଗୁଛି। ବେଶୀ ବଡ଼ ରଖିଲେ ସିଲେଇଟା ଭଲ ଲାଗେନି, ପୁରା ଛାଡ଼ି ଛାଡ଼ି ହେଇକି ସିଲେଇଟା ରହିବ, ଏତେ ପିକୋଟା ଭଲ ଲାଗିବନି। ସେଥିପାଇଁ ମୁଁ 1.5ରେ ରଖିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପିକୋ ପୁରା ହେଇଗଲା ସାଇଡ଼ଟା। ଏମିତି ସାଇଡ଼ରେ ଏ ମେସିନ୍ର ସାଇଡ଼ରେ ବି ବ୍ଲେଡ଼୍ ଟାଇପ୍ର ଅଛି ସୂତା କାଟିବା ପାଇଁ, କଇଁଚିର କିଛି ଆବଶ୍ୟକ ବି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରି